ବୁଦ୍ଧିୟସାର ପ୍ରଥମ ଛନ୍ଦରେ ମୁଁ ଆପଣଙ୍କୁ ମଗଧ ଦେଶର ଜଣେ ସନ୍ତାନହୀନ ସାଧବ କଥା କହିଥିଲି। କିପରି ସେ ବୁଦ୍ଧିୟସା ଦ୍ୱାରା ସନ୍ତାନ ପ୍ରାପ୍ତି କଲେ ସେ ବିଷୟରେ ପ୍ରଥମ ଛନ୍ଦରେ ବର୍ଣ୍ଣିତ ହୋଇଥିଲା। ତେବେ ଆଜି ଆସନ୍ତୁ ଜାଣିବା ଦ୍ୱିତୀୟ ଛନ୍ଦରେ କେଉଁ କଥା ବର୍ଣ୍ଣିତ ହୋଇଛି। ଚମ୍ପାବତୀ ପୁରରେ ଦୀନା ସାହୁ ନାମକ ଏକ ଶୁଣ୍ଢି ଓ ପତ୍ନୀ ସୁକୁମାରୀ ଅତୀବ ଆନନ୍ଦରେ ଦିନ ବିତାଉଥିଲେ। ହେଲେ ଶୁଣ୍ଢି ଦେହରେ କୁଷ୍ଠଭେଦୀ ସାଧକୁ ଶୁଣ୍ଢିଆଣୀର କେହି ବକଟେ ପିଲା ନଥିଲେ। ଭଲରେ ରହି ସୁଦ୍ଧା ସେମାନେ ଅନେକବାର ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ଉଭୟ ଦିନେ ଚିନ୍ତା କଲେ ମହାଦେବଙ୍କ ଦର୍ଶନ କରି ମନ କଥା ସବୁ କହିବାକୁ। ପଥରେ ଯାଉ ଯାଉ ବୁଦ୍ଧିବାମନଙ୍କୁ ଦେଖିଲେ। ବୁଦ୍ଧିବାମନ ମଧ୍ୟ ଆଗୁଆ ନିଜର ପରିଚୟ ପ୍ରଦାନ କଲେ। ଏମାନେ ମଧ୍ୟ ବୁଦ୍ଧିମାମନଙ୍କ ପରିଚୟ ପୂର୍ବରୁ ଅବଗତ ଥିଲେ। ତାଙ୍କ ମହାତ୍ମ୍ୟ ବିଷୟରେ ମଧ୍ୟ ଓସେଇ ତୁଣୀମାନଙ୍କ ମୁଖରୁ ଶୁଣିଥିଲେ। ବୁଦ୍ଧିବାମନଙ୍କ ପ୍ରତି ଭକ୍ତି ରଖି ଓଷା କରିବାକୁ ଦେବୀ ତାଙ୍କୁ ପରାମର୍ଶ ପ୍ରଦାନ କଲେ। ଫଳରେ ସେ ଆଉ ଶିବଙ୍କ ନିକଟକୁ ନ ଯାଇ ବୁଦ୍ଧିବାମନଙ୍କ ଓଷାରେ ମଗ୍ନ ରହିଲେ। ଫଳରେ ଶୁଣ୍ଢି ଦୀନା ସାହୁର କୁଷ୍ଠବ୍ୟାଧି ଭଲ ହୋଇଗଲା ଓ ତା ପତ୍ନୀ ସୁକୁମାରୀ ପାଞ୍ଚ ପୁତ୍ରର ଜନନୀ ହୋଇପାରିଲେ। ଏସବୁ ବୁଦ୍ଧିଓଷା ପ୍ରଭାବରୁ ସମ୍ଭବ ହେଲା। ଏକଦା ଚମ୍ପାପୁର ନଗରର ରାଜା ଶିକାରକୁ ଯାଉଥିବା ସମୟରେ ବିଚାରି ଶୁଣ୍ଢିଆଣୀ ତାଙ୍କ ମୁହଁ ଚାହିଁଦେଲା ଓ ଅପୁତ୍ରିକ ମୁହଁ ଚାହିଁଲି ବୋଲି ନିଜକୁ ଧିକ୍କାର କଲା। ଏକଥା ରାଜାଙ୍କ କାନରେ ଚାରମାନେ ପକାଇଦେଲେ। ରାଜା ଅତ୍ୟନ୍ତ କ୍ରୋଧ ବାହି ଶୁଣ୍ଢିଆଣୀର ପାଞ୍ଚ ପୁତ୍ରକୁ ଧରି ନେଇ ହତ୍ୟା କଲେ। ଫଳରେ ଶୁଣ୍ଢିଆଣୀର ଆଖିରୁ ନିଦ ହଜିଗଲା। ସେ ବ୍ୟଥିତ ମନା ହୋଇପଡ଼ିଲେ। ହେଲେ ବୁଦ୍ଧିବାମନଙ୍କୁ ପୁନଶ୍ଚ ଭକ୍ତି ସହକାରେ ପୂଜା କରନ୍ତି, ପୁନଶ୍ଚ ପୁତ୍ରମାନେ ଜୀବନ ଲାଭ କରି ତାଙ୍କ କୋଳକୁ ଫେରି ଆସିଲେ। ସୁକୁମାରୀ ଶୁଣ୍ଢିଆଣୀର ପୁତ୍ରମାନେ ଜୀବନ୍ତ ହୋଇ ଉଠିଥିବା ଖବର ପାଇ ରାଜା ପୁନଶ୍ଚ ସେମାନଙ୍କୁ ବଦ୍ଧ କରି ସମୁଦ୍ରକୁ ଫିଙ୍ଗିଦେଲେ। ବୁଦ୍ଧିୟସା ପ୍ରଭାବରୁ ପୁନଶ୍ଚ ସୁକୁମାରୀର ପୁତ୍ରମାନେ ଜୀବନ୍ତ ହୋଇ ଫେରି ଆସିଲେ। ମା ବୁଦ୍ଧିମାମନ ସେମାନଙ୍କୁ ନିଜ ମାୟାରେ ରାଜକୂପରୁ ଆବୃତ କରି ରଖିଥିଲେ। ଫଳରେ ସୁକୁମାରୀର ପିଲାମାନଙ୍କର କିଛି ବି କ୍ଷତି ଘଟିନଥିଲା। ପୁଣି ରାଜା ଜାଣିବାକୁ ପାଇଲେ ଯେ ସୁକୁମାରୀ ଶୁଣ୍ଢିର ସନ୍ତାନଗଣ ପୁନର୍ଜୀବନ ଲାଭ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇ ରାଜା ସୁକୁମାରୀକୁ ରାଜଦରବାରକୁ ଡକାଇ ଏହା ବୁଦ୍ଧିଓଷାର ପ୍ରଭାବ ଥିବା କଥା ଶୁଣି ନିଜ ରାଣୀମାନଙ୍କୁ ସୁକୁମାରୀ ତତ୍ତ୍ୱାବଧାନରେ ବୁଦ୍ଧିଓଷା କରିବାକୁ ଲାଗିଲେ ଓ କିଛି ଦିନ ମଧ୍ୟରେ ସେମାନେ ମାଆଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତତି ଲାଭ କଲେ। ଫଳରେ ନଗରରେ ବୁଦ୍ଧିଓଷାର ମହିମା ବଢ଼ିବାକୁ ଲାଗିଲା ଦିନକୁ ଦିନ। ଇଏ ତ ଥିଲା ବୁଦ୍ଧିଓଷାର ଦ୍ୱିତୀୟ ଛନ୍ଦ। ତୃତୀୟ ଛନ୍ଦଟି ମୁଁ ଆଗାମୀ ଅଧ୍ୟାୟରେ କହିବି। ଯଦି ଆପଣ ତୃତୀୟ ଛନ୍ଦଟି ଜାଣିବା ପାଇଁ ଚାହୁଁଛନ୍ତି ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।